ସ୍ମାର୍ଟ ସିଟିର ସ୍ମାର୍ଟ ଦୃଶ୍ୟ। ଅବ୍ୟବସ୍ଥିତ ରାଜଧାନୀର ମୋ ବସ୍ ଷ୍ଟାଣ୍ଡ ହତସନ୍ତ ହେଉଛନ୍ତି ଯାତ୍ରୀ। ଗମନାଗମନର ସୁବିଧା ପାଇଁ ରାଜ୍ୟ ସରକାର ମୋ ବସ୍ର ସୁବିଧା କରିଲେ। ଯାତ୍ରୀଙ୍କ ଗମନାଗମନକୁ ଆହୁରି ସୁଗମ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି କିଛି ଦିନ ତଳେ ଇ ବସ୍ ଓ ଇ ରିକ୍ସା ଉଦ୍ଘାଟନ ବି କରିଥିଲେ, କିନ୍ତୁ ଭୁବନେଶ୍ୱର ରେଳ ଷ୍ଟେସନ ନିକଟରେ ଥିବା ବସ୍ ଷ୍ଟାଣ୍ଡର ଅବସ୍ଥା ବଡ଼ କଦର୍ଯ୍ୟ। ଖରା ଏବଂ ବର୍ଷାରେ ବହୁ ହଇରାଣ ହେଉଛନ୍ତି ଯାତ୍ରୀ। ବର୍ଷା ସମୟରେ ବସ୍ରୁ ଓହ୍ଲାଇଲେ ଟିକେ ବସ୍ଷ୍ଟପ୍ରେ ରହିହେଉଛି, ନା ଡହ ଡହ ଖରାରେ ଓହ୍ଲାଇଲେ ଟିକେ ଶାନ୍ତିରେ ଛାଇମୂଳେ ତଳେ ବସି ହେଉଛି। ଏମିତିକି ଖାଲ ଖମାରେ ପରିପୂର୍ଣ୍ଣ ହୋଇଛି ଏହି ବସ୍ ଷ୍ଟାଣ୍ଡ, ଫଳରେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଯାତ୍ରୀମାନେ ବାରମ୍ବାର ଅସନ୍ତୋଷ ପ୍ରକାଶ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉ ନାହିଁ। ମୋ ବସ୍ର ସୁବିଧା ତ ମିଳୁଛି ଲୋକଙ୍କୁ, କିନ୍ତୁ ରାସ୍ତାର ଅବସ୍ଥା ସାଂଘାତିକ, ତାପରେ ରହିବା ପାଇଁ ସୁବିଧା ନାହିଁ। ଆମର ବାହାର ରାଜ୍ୟର ଲୋକ ବି ଆସୁଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଗୋଟେ ଖରାପ ଧାରଣା ନେଇକି ଯିବେ। ଯଦି କିଛି ସରକାର କିଛି ଏହାର ଉନ୍ନତି କରିକି କିଛି ସୁବ୍ୟବସ୍ଥା କରନ୍ତେ ତାହେଲେ ଭଲ ହୁଅନ୍ତା। କ'ଣ କରିବା ଆଉ, ଏଠି ଯଦି କରୁନାହାନ୍ତି କିଛି ବ୍ୟବସ୍ଥା, ଆମେ ତ ଯଦି ବାହାରେ ବସୁଛୁ ଆଉ ବର୍ଷା ହେଲେ ସେଠିକି ପଳାଉଛୁ, ଆଉ କ'ଣ କରିବୁ ଆଉ, ଆମେ ରେଗୁଲାର କଷ୍ଟମର ଆଉ କ'ଣ କରିବୁ। ଆମେ ରୋଡ଼ଟା କରନ୍ତୁ କ୍ଲିୟର, ତାପରେ ଆମେ ରହିବା ପାଇଁ ଗୋଟେ ବର୍ଷା ବର୍ଷା ହେଲେ ଗୋଟେ ରହିବା ପାଇଁ ଗୋଟେ ଜାଗା, ଗୋଟେ ଘର ଫର ତିଆରି କରନ୍ତୁ ଆଜ୍ଞା। କେବଳ ଓଡ଼ିଶା ନୁହେଁ, ବାହାର ରାଜ୍ୟରୁ ମଧ୍ୟ ଲୋକେ ଏଠାରେ ଯାଆସ କରୁଛନ୍ତି, ଆଉ ଦେଖୁଛନ୍ତି ସ୍ମାର୍ଟ ସିଟିର ସ୍ମାର୍ଟ ଦୃଶ୍ୟ। ରାଜଧାନୀର ବସ୍ଷ୍ଟପ୍ର ଏପରି ଅବସ୍ଥା ଦେଖି ଲୋକେ ମଧ୍ୟ ନାକ ଟେକୁଛନ୍ତି। ଯେଉଁଠି ରାଜଧାନୀର ଦୃଶ୍ୟ ଏମିତି, ଗାଁ ଗହଳି କଥା ନ କହିବା ଭଲ। ବର୍ଷା ଦିନେ ଖାଲରେ ପାଣି ଜମିଯିବାରୁ ଯିବା ଆସିବା ମୁସ୍କିଲ ହୋଇପଡ଼ୁଛି। ଏଇଟା ଭାରି ସମସ୍ୟା, ମାନେ ଆପଣଙ୍କର ଯାତ୍ରୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା ଏଠି ନାହିଁ। ଯାତ୍ରୀ ଏଠି ସେଡ୍, ମାନେ ଯାତ୍ରୀମାନଙ୍କ ପାଇଁ ସେଡ୍ ନାହିଁ। ବର୍ଷା ଦିନେ ବହୁତ ଲୋକ ହଇରାଣ ହେଉଛନ୍ତି, ଆଉ ରାସ୍ତାଘାଟ ମଧ୍ୟ ବହୁତ ଖରାପ ଅଛି ଏଠି, ମାନେ ଶୋଚନୀୟ ଅବସ୍ଥା ଅଛି ଏଠି। ଏଇଠି ବର୍ଷାରେ ଲୋକ ଏଠି ଭିଜିକିରି ଏଠି ଛିଡ଼ା ହେଉଛନ୍ତି, ତା ପାଇଁ କିଛି କୌଣସି ବ୍ୟବସ୍ଥା ନାହିଁ। ମୁଁ ରାଜ୍ୟ ସରକାର ଅନୁରୋଧ କରିବି ଏସବୁ ସମସ୍ୟାର ଟିକେ ସମାଧାନ କରିବେ। ଦୃଷ୍ଟି ଆଡ଼ୁଆଳରେ ମାଷ୍ଟର କ୍ୟାଣ୍ଟିନ, ମୋ ବସ୍ ଷ୍ଟାଣ୍ଡ, ବଡ଼ ବଡ଼ ଖାଲ ଯୋଗୁଁ ବିପଦରେ ଯାତ୍ରୀଙ୍କ ଜୀବନ। କଥାରେ ଅଛି ଗାଁ ପରିମଳ ଧୋପା ତୁଠରୁ, ସେହିପରି ଗୋଟିଏ ସହରର ସୁନ୍ଦର ବସ୍ ଷ୍ଟାଣ୍ଡରୁ ବି ଜଣାପଡ଼ିଥାଏ। ଏଣୁ ଏହି ବସ୍ ଷ୍ଟାଣ୍ଡରେ ଯଥାଶୀଘ୍ର ସୁଧାର ଆଣିବା କଥା ଚିନ୍ତା କରନ୍ତୁ ରାଜ୍ୟ ସରକାର, ନଚେତ୍ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧାର ଶିକାର ହେବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଟୁନା ମଣ୍ଡଳଙ୍କ ସହିତ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।